ମାଟିଆରୁ ଉଠିକରି ନି କାଇଁ ଏଇଟା ମୁଁ ହିଁ ବଣ୍ଢଉଛେ ଘର ଦ୍ୱାର ବାହାର ସବୁ। ଆଉ ଆଜି ତ ମାଣବସା ଗୁରୁବାର ପ୍ରଥମ ବାଲି ପହିଲା ଗୁରୁବାର, ତ ଏଇଟା କି ବେଶୀ କାମ ପଡ଼ସି ପହିଲା ଗୁରୁବାର, ସବୁ ସଫା କରବାର୍କେ ପଡ଼ସି, ସବୁ କରବାର୍କେ ପଡ଼ସି, ତ ସେଥିଲାଗି ଅଲଗା ଥର ମାନେ ଟିକେ ହେତେ ନା ପଡ଼େ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ବଣ୍ଢେଇ ସାରିଲି, ତାପରେ ରାଧିକି ଆସି ଉପରେ କର୍ମା। ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲ ହେଇଥିବେ, ଆମେ ବି ସମସ୍ତେ ଭଲ ଅଛୁଁ। ଆଉ ଆପଣମାନଙ୍କେ ସମସ୍ତଙ୍କେ ମାଣବସା ଗୁରୁବାରର ପହଲା ବାଲିକେ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ସେଟା ମୁଇଁ ଗାଧି ପାଧିକି ଆସିଛେ, ନୂଆ ଶାଢ଼ୀରେ ପିନ୍ଧେ, ଦେଖୁନ୍ କେନ୍ତା ଦିଶେ, କମେଣ୍ଟ କରିବେ। ଆଉ ଗାଧି ପାଧିକି ଆସିଛେ, ତ ଏହାଦେ ଷ୍ଟାର୍ଟ କର୍ମା ପୂଜା ପାଠ ସବୁ ବୋଲେ କି ନାଇଁ। ଆକ୍ଚୁଆଲି ମୁଇଁ ଆଜି ଉଠିଲି 4:22, ତ ଉଠିକିରି ବଣ୍ଢା ଯାତ୍ରା କରିକି ଗାଧି ଗୁଧା ଆସିଲା ବେଲିକି ଏବେକା ହେଇଗଲାନ 5:30 ହେନ୍ତା ହେଲାନ। ତ ଏହାତି ଷ୍ଟାର୍ଟ କର୍ମି ପୂଜା, ଆଉ ମା' ବି ଉଠିକିରି ଗାଧି ଗଲେନ। ଆଉ ରାତି ନିକେ ମୁଇଁ ସବୁ ସଫା କରିକି ଏଇଟା ମହାପ୍ରଭୁ ବସେ ବସା ଦେଇଥିଲି ବାକି ମହାପ୍ରଭୁମାନ୍କେ। ଆଉ ଖାଲି ଲକ୍ଷ୍ମୀ ଅଛନ୍ ଯେନ୍ଟାକି ଏବେକା ପୂଜା କର୍ମା। ଆଉ ପହିଲା ନିକେ ମୁଇଁ ଝୁଣ୍ଟି ଦେଇ ଦେଉଛେ ବେଲେ ପ୍ରଥମାଷ୍ଟମୀ ନିହି ଯାଇଥାଲ କି ନି, ତ ସେଥିଲାଗି ଆମେ ରାତି ନାଇଁ ଦେଇ ଝୁଣ୍ଟି ସକାଳେ ଏକା ଦେଲୁ। ତ ଏଇଟା ଆମେ ପହିଲା ଝୁଣ୍ଟିକେ କାଟି ଦେଉଛେ, ଆଉ ତାପରେ ମହାପୁରୁକେ ବସାମା। ଆଉ ଫେର୍ ପୂଜା କେନ୍ତା କେନ୍ତା କାଣା କରୁଛେ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଦେଖିବେ ଟିକେ ଭିଡ଼ିଓକେ ଆଉ ଲାଷ୍ଟ ତକ। ଆର୍ କେନ୍ତା ଲାଗ୍ବା ଯେ କମେଣ୍ଟ କରିବି, ଯଦି ଭଲ ଲାଗ୍ବା ବେଲେ ଲାଇକ୍ ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିବେ। ଆଉ ଆଶା କରୁଛେ ଆପଣମାନେ ମୋତେ ସପୋର୍ଟ କରିବେ, ତ ଦେଖୁନ୍। ମୋର ଝୁଣ୍ଟି କଟା ତ ସରିଗଲା, ଏବେ କାହା ମହାପ୍ରଭୁକୁ ଏଇଟା ବସେଇଦେମା। ଆଉ ଖଟ୍ଲିର ଦୁଇ ସାଇଡ଼୍ରେ ଦେଖୁନ୍, ପୁରା ଦୁଇଟା ଅଛେ, ଯେନ୍ଟାକି ଆଜ୍ଞା ଘିନିକି ଆଣିଛନ୍। ଆଉ ଗୋଟିକ 50 ଟଙ୍କା ଲେଖେନ୍, ବହୁତ ବଢ଼ିଆ ଲାଗ୍ଲା ସେଟା ଆଣିଲି ଯେ। ଆର୍ ଏଇଟା ଖଟ୍ଲି ଘିନିକି ବସେଇ ଦେଇଛେ। ଆଉ ବାକି ଯେମିତି ମହାପ୍ରଭୁ ଥିଲେ ନିକେ ସବୁକୁ ବୁଧେଇ ବୁଧାକି ରଖିଦେଇଛେ, ଖାଲି ଗୋଟେ ନ ମହାପ୍ରଭୁ ଅଛନ୍ ଯେନ୍ଟାକି ଏବେକା ଗୋଧାମି। ଆଉ ବାକି ମହାପ୍ରଭୁମାନଙ୍କେ ପୁଛି ଦେମୁନ ଏନ୍ତା। ତ ଏଇଟା ମୁଇଁ କଲସି ରେଡ଼ି କରୁଛେ, ବୋଲେ 5ଟା କଲସି ବସାସନ୍ କିନି ଏଇଟା, ତ ସେଥିଲାଗି 5ଟା କଲସିଟା ବାହାର କରିଛୁଁ। ଆଉ ମୁଁ କଲସି ରେଡ଼ି କରିଦେଉଛି, ପହିଲେ ମହାପ୍ରଭୁ ବସାମି। ଆଉ ଚାଉଲର ମାନ ନିକେ ପହିଲାରୁ ଏକା ରଖିଦେଇଛେ, ଖଟ୍ଲିରେ ରଖିଦେଲୁନ ବୋଲେ ମା' ରଖିଦେଇଛନ୍। ଆଉ ମୁଁ ଏଇଟା ସବୁ କଲସକେ ସଜେଇକିରି ବସଉଛେ। ଫ୍ରେଣ୍ଡସ୍, ଆମେ ମହାପ୍ରଭୁଙ୍କୁ ଗୁଧେଇ ଦେଲି, ଯେଉଁଟାକି ଗୋଟେ ନ ରଖିଥିଲି, ବାକି ସମସ୍ତଙ୍କେ ପିନ୍ଧେଇ ପନ୍ଧାରି ବସେଇ ଦେଇଛେ ରାତ ନ ଏକା। ଆଉ ତାଙ୍କୁ ଲଗାମି ଏବେକା ବୋଲେ ପିନ୍ଧାମି, ଆଉ କେତେ ସୁନ୍ଦର ଦିଶବେ ସଜାଇଲେ ଯେ ମୁଁ ଆପଣମାନଙ୍କେ ଦେଖାଉଛେ। ଦେଖୁନ୍, ମା' ଲକ୍ଷ୍ମୀ ପୁରା ରେଡ଼ି ହେଇଗଲେ ଏବେ କାହା ଖଟ୍ଲିରେ ବସିକି ପୂଜା ପାଇବାର୍ ଲାଗି। ତ ତାଙ୍କୁ ମୁଇଁ ଖଟ୍ଲିରେ ରଖିଦେଲି, ଆଉ ତାପରେ ଏଇଟା ସିନ୍ଦୁର ଚନ୍ଦନ ସବୁ ଲଗେଇ ଦେଉଛେ। ପହିଲା ନିକା ମୁଇଁ ମହାପ୍ରଭୁକେ ବାହାରୁ ବନ୍ଦେଇକି ଆନ୍ସି, ଆଉ ତାପରେ ପୂଜା କର୍ମା ଘରଟା। ଫ୍ରେଣ୍ଡସ୍, ମୁଇଁ ନିକେ ଏହାଦେଇଟା ମା' ଲକ୍ଷ୍ମୀଙ୍କୁ ବରଣ କରି ଆସିଛେ, ମାନେ ବରୁଣ ଆଉ କୁବେରଙ୍କୁ ଧରିକରି ମା' ଲକ୍ଷ୍ମୀଙ୍କୁ ବରଣ କରିକି ଘରକେ ନେବା ଲାଗି ଆସିଛେ। ଆଉ ସିଆଡ଼େ ବି ତ ରେଡ଼ି ହେଇଗଲାନ ସବୁ, ଖାଲି ଇନୁ ମହାପ୍ରଭୁଙ୍କୁ ବରଣ କରିକି ନେଲେ ସେନେ ତାପରେ ପୂଜା ହେବା।
पानी रख करिंग केते तैयार तो फूल बने में इनो से इत से पूरा बेसन गए जे बंद कर ली संसार सार भगवान दौड़ान आपचार कले प्रभु चिते चिते विचारि नव हरि आपनाश करी पीड़ा दिन देव नगाली सकल दुख निष्कती श्रद्धारे जे जन पड़ी फ्रेंड्स भोग भी लगे सारे न पूजा सरीगला इनटा ए देखो जी आप देखो तो जाओ स्टार्ट करमा हेदे रंधावाड़ा आईटा खीरी टी भाला क्या बसई देपर बाबू स्कूल गला तो बाबू के रेडी करी करी इटा हेदे बटाली तो फ्रेंड्स बाबू के बटे आ स्कूल आरपा बाकी बोले आज सागे जी मुझे बाहर के छाड़ आसचे आउपर रंधावाड़ा फिर स्टार्ट करमा बोले रंधावाड़ा बोले क्या खाली खीरीर क्षीर बसई बोले आसचे चलन जी माँ घर के करमु बरा बिरी तो सेटा रिंकी करुचे से तार तैयारी आटे देख खीरी साल आमिलीटा बस देडे पर रिंकी तरकारी करवा लगे तो आमर बिरी बराला केतला देख देखुन हे गलान आमर बरा सबू आते सुंदर सुंदर बरा हीचे देखुन तो यह दिन क्या बोले रंधा बढ़ा भी प्राय सरी गलान आते टाइम हो गलान आठ खाली भात टिके रांधवार अच्छे जेनटा कि मुई यहादे रांधिदेमी आ भात रांधि सारापुर भोग लगामी जेनटा कि खाई जी तो से लगी भाता बस टिके जापर फिर पर रांधमी न बोले ये रांधे थंडा होगा तो से लगी टिके न जस्ट रांधेली आ तो फ्रेंड्स मुई भोग लगे देसी आउ फिर आपण संगे कथा होपण मैं देखा आँ कण हो घर जी फ्रेंड इटा सब बाढ़ के आनली ना आते भोग लगामी आगे बही पढ़मी जेटा कि महालक्ष्मी का स्तुति जय जय महालक्ष्मी विष्णु का धरणी जय जय महालक्ष्मी संसार पालिनी जय जय महालक्ष्मी पद्म निवासिनी जय जय महालक्ष्मी दुख विनाशिनी जय जय महालक्ष्मी अति दयावती तो रखे करता तोर पाद बिनु मोर अन्य गति नाही जगत जननी मा गोमती कर त्राही
ହେଲା ଫ୍ରେଣ୍ଡ୍ ସରିଗଲା ପୂଜା ଆଉ କାଣା କାଣା ରାନ୍ଧିଛୁ ସେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛେ। ଦେଖୁନ୍ ଏଟା ହେଉଛି ଆମର ମୁଗ ଡାଲି, ମିକ୍ସ ତରକାରୀ, ତାହେଲେ କ୍ଷୀରି ଅଛି, କ୍ଷୀରି ମିକ୍ସ ବନେଇଛୁ। ଆଉଟା ଟିକେ ନା ଭାତ ଯେଉଁଟାକି ମୁଁ ରାନ୍ଧିକି ଭୋଗ ଲଗାଇଥିଲି, ଆଉଟା ହେଉଛି ଆମ୍ବିଲ, ଭାଜି ଶାଗ ଏଇଟା ଟିକେ କମ୍ ରାନ୍ଧିଥିଲୁ, ତାପରେ ଫେର ଆଉ ରାନ୍ଧିମୁ ଖାଇଲା ବୋଲିକି। ଆଉ ଏଇଟା ହେଉଛି ବିରି ବରା। ତ ଏତିକି ଥିଲା ଆଜିର ଆମର ରନ୍ଧାବଢ଼ା। ଆଉ ଫ୍ରେଣ୍ଡସ୍ ଆମେ ଏହାତି ଖାଉଛୁ ଭୋଗ। ଆଉ ଆଜିର ବ୍ଲଗ୍ ମୁଁ ଏତିକିରେ ରଖୁଛେ। ଆପଣମାନଙ୍କ ବ୍ଲଗ୍ଟା କେନ୍ତା ଲାଗିଲା କମେଣ୍ଟ କରିବେ, ଲାଇକ୍ ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିବେ। ତ ଫ୍ରେଣ୍ଡ ରହୁଛେ, ଭେଟ ପଡ଼ା ଫେର ଆଉ ଗୋଟେ ବ୍ଲଗ୍ରେ। ତ ହେତେବେଳ ଲାଗି ରହିମି, ନମସ୍କାର, ବାଏ ବାଏ, ଟେକ୍ କେୟାର।